ଚଳିତ ବର୍ଷ 2026ର ବନ୍ୟା, ସେକେଣ୍ଡ ବନ୍ୟା ଦୃଶ୍ୟ। ଆସନ୍ତୁ ଦେଖିବା କଟକରେ କେଉଁ ଭଳିଆରେ ବର୍ଷା ଅଛି। ଇଏ ଦେଖନ୍ତୁ କଟକ ଆମର ଗଡ଼ଗଡ଼ିଆ ଘାଟ, ଯାହାକି ବାଲିଯାତ୍ରା ପଡ଼ିଆର ଦୃଶ୍ୟ। ଦେଖନ୍ତୁ କେମିତି ରିଲିଂ ଏବଂ ବ୍ୟାରିକେଡ଼ ଲାଗିଛି। ୟା ଭିତରେ ସବୁ ଯାଇକି ସେଲ୍ଫି ଉଠାଉଛନ୍ତି ଏବଂ ପାଣି ସେପଟ ଦୂର ଦୂରାନ୍ତ ପର୍ଯ୍ୟନ୍ତ ଦେଖାଯାଉ ନାହିଁ। ଏପଟେ ଦେଖନ୍ତୁ ବାଲିଯାତ୍ରା ପଡ଼ିଆ, ଲୋକ ବି ବହୁତ ଖଟି ବି ଅଛି ଏଠି। ଦେଖନ୍ତୁ, ଆପଣ ଜୁମ୍ କରି ଦେଖୁଛି। ଆ ପରେ ଯିବେ ଆମେ ଜୋବ୍ରା। ବର୍ତ୍ତମାନ ଜୋବ୍ରାର କିଛି ଦୃଶ୍ୟ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଜୁମ୍ କରିକି। ଦେଖନ୍ତୁ, ଇଏ ହେଉଛି ଜୋବ୍ରା। ଆ ପରେ ଆମେ ନେକ୍ସଟ କିଛି ସମୟ ପରେ ଜୋବ୍ରାକୁ ବି ଯିବା। ଦେଖନ୍ତୁ, ଇଏ ବାଲିଯାତ୍ରା ପଡ଼ିଆରେ କେତେ ଦର୍ଶକ ସବୁ ଆସିଛନ୍ତି ଦେଖିବା ପାଇଁ ପାଣି ବଢ଼ିଆ ଦୃଶ୍ୟ। ଆଉ ଏଇପଟ ସାଇଡ଼୍ ହେଉଛି ଚୌଦ୍ୱାର, ଯାହାକି ଚୌଦ୍ୱାର, କଟକ ଚୌଦ୍ୱାର ଯେଉଁ କହୁଛନ୍ତି, ସେପଟ ସାଇଡ଼୍ରେ ଚୌଦ୍ୱାର। ମୁଁ ଏପଟେ ଅଛି ପଡ଼ିଆ ସାଇଡ଼୍ରେ, ମାନେ ବାଲିଯାତ୍ରା ପଡ଼ିଆ ସାଇଡ଼୍ରେ। ରେଲିଂ ଆଉ କିଛି ଦିନ ଗଲା ପରେ ଏଠି ବି ଭିଡ଼ ଲାଗିବ ବୋଲବମ୍ ପାଇଁ, ପାଣି ଉଠିବା ପାଇଁ। ପ୍ରାୟ ଏଠି ସବୁ ବ୍ୟସ୍ତ ବହୁଳ ଟିକେ ରହିବେ। ଏଇଭଳି ଭାବରେ ଦୃଶ୍ୟ ଅଛି। ଏବେ ଦେଖନ୍ତୁ, ଇଏ ଆସିଗଲେ ମୁଁ ଜୋବ୍ରା। ଜୋବ୍ରା ସାଇଡ଼୍ରେ ଦେଖନ୍ତୁ, ଇଏ ମେଡ଼ିକାଲର ଦୃଶ୍ୟ ଏବଂ ପାଣି ଏଭଳି ଭାବରେ ସ୍ରୋତ ହେଇକି ଏଠି ଆସୁଛି, ମାନେ ଛିଡ଼ା ହେଲେ ଆର ସୌନ୍ଦର୍ଯ୍ୟ ଏବଂ ମଜା ଟିକେ ଅଲଗା ପ୍ରକାର। ପୋଲିସ ମଧ୍ୟ ଏଠି ଚେକିଂ କରି କାହାକୁ ରଖେଇ ଦେଉନି। ଇଏ ଯେଉଁ ଆମେ ଦେଖୁଥିଲେ, ସେପଟେ ଯେଉଁ ଲୋକେସନ୍ ଦେଖାଯାଉଛି, ସେପଟ ହେଉଛି ବାଲିଯାତ୍ରା ପଡ଼ିଆ। ସେଇପଟେ ଆମେ ଜଷ୍ଟ ଏଠି ଆସିଲେ, ଏଇଟା ଜୋବ୍ରା ବ୍ୟାରେଜ୍। ଆଉ ବ୍ୟାରେଜ୍ରେ ପାଣିର ଦୃଶ୍ୟ ଦେଖନ୍ତୁ। ଅଳ୍ପ କିଛି ଗେଟ୍ ଖୋଲା ଅଛି, ଅଳ୍ପ କିଛି ଗେଟ୍ ବି ବନ୍ଦ ଅଛି। ସାଇଡ଼୍ରେ ପାଣି ପ୍ରବେଶ କରୁଛି। ଇଏ ବ୍ରିଜ୍ର ଦୃଶ୍ୟ, ଉପର ଦୃଶ୍ୟ। ଆଉ ସେପଟେ ଆମର ତଳପଟ ସାଇଡ଼୍ରେ ଜଗତପୁର ଯିବାକୁ ରୋଡ଼ ଆପଣ ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ରେ ଟ୍ରେନ୍ ଲାଇନ୍ ବ୍ରିଜ୍ଟା ଅଛି, ଯାହାକି ଆମର କଟକ ଷ୍ଟେସନକୁ ଯୋଗାଯୋଗ କରୁଛି। ଏପଟେ ହେଉଛି ବ୍ୟାରିକେଡ଼ର ପଛପଟ ସାଇଡ଼୍ଟା। ଦେଖନ୍ତୁ ଆପଣ ଦୃଶ୍ୟ। ଆଉ ସେପଟେ ବି ଗୋଟେ ଥିଲା କଣରେ କଟକ।